ଅନୁଗୁଳ, ସଂସ୍କୃତି ସମ୍ପନ୍ନ, ସାହିତ୍ୟ, କଳା ଓ ସଂଗ୍ରାମର ମାଟି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମଭୋଇଙ୍କର ଏହି ବିଶ୍ୱ ଚେତାର ବାଣୀକୁ ସଗର୍ବେ ବହନ କରି ଚୁରନ୍ଦା ପରି ମହିମା ଧର୍ମର ଆଉ ଏକ ଗାଦି ଅଙ୍ଗାରବନ୍ଧ ଭାବେ ଛିଡ଼ା ହୋଇଛି ଏହି ନିର୍ବାଚନ ମଣ୍ଡଳୀ ମାଟିରେ। ଭକ୍ତମାନଙ୍କ ଯୁକ୍ତିରେ ଏହା ହେଉଛି ମହିମା ଗୋସେଇଙ୍କ ଖେଳସ୍ଥାନ, ଅର୍ଥାତ୍ ଚୁରନ୍ଦା ଯିବା ପୂର୍ବରୁ ପ୍ରାୟ 156 ବର୍ଷ ତଳେ 1864 ମସିହାରେ ନିଜେ ମହିମା ଗୋସେଇ ଅଙ୍ଗାରବନ୍ଧ ଗାଁକୁ ଆସି 16 ପରିବାରକୁ ସିଧାସଳଖ ଦୀକ୍ଷିତ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ଏହି ଧାମ ତାଙ୍କର ଖେଳଧାମ ବା ଦ୍ୱିତୀୟ ଚୁରନ୍ଦା ଭାବେ ପ୍ରସିଦ୍ଧି ଅର୍ଜନ କରିଛି। ଇତିହାସର ଯେଉଁ ଉଡ୍ର ଭୂଖଣ୍ଡ କଥା କୁହାଯାଏ, ତାର ମଧ୍ୟଭାଗରେ ହେଲା ହେଉଛି ଅନୁଗୁଳ ଅବସ୍ଥିତ। ଇଏ ଏପରି ଏକ ସଭ୍ୟତା, ଆର୍ ସଂସ୍କୃତି ଏପରି ଏକ ପ୍ରାଚୀନ, ଯାହାକୁ ବିଶେଷ ଭାବରେ ଆଦିବାସୀ ସଂସ୍କୃତି ଦ୍ୱାରା ଏହା ପ୍ରଭାବିତ। ସେହିପରି ଅନୁଗୁଳରେ ଜଗନ୍ନାଥ ସଂସ୍କୃତିର କୀର୍ତ୍ତି ସ୍ତମ୍ଭ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବି ରହିଛି। ସୁନାଶଗଡ଼ ପାହାଡ଼ର ଶୀର୍ଷରେ ଏହାର ଅବସ୍ଥିତି ହୋଇଥିବାରୁ ଏହାକୁ ଶୈଳ ଶ୍ରୀକ୍ଷେତ୍ର ବୋଲି କୁହନ୍ତି, ଯେଉଁଥିପାଇଁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପରିଚିତି ପାଇଥିବା ବେଳେ ଏଠାକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ବି ଆସିଥାନ୍ତି। ସେହିପରି ସୁନାଶଗଡ଼ ପର୍ବତର ଗୋଟିଏ ପାର୍ଶ୍ୱରେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। କଳାମୁଗୁନି ପଥରରେ ନିର୍ମିତ ମାଙ୍କର ବିଗ୍ରହ ଏକ ସ୍ତମ୍ଭ ଭାବେ ପ୍ରତୀୟମାନ ହୁଏ। ମାଙ୍କୁ ଗ୍ରାମଦେବୀ ବା ଇଷ୍ଟଦେବୀ ଭାବେ ମଧ୍ୟ ପରିଗଣିତ କରାଯାଏ। ଅନୁଗୁଳ ସହରଠାରୁ ପ୍ରାୟ 17 କିଲୋମିଟର ଦୂରରେ ଥିବା ମା କଳାପାଟଙ୍କ ପାଇଁ ମଧ୍ୟ ପ୍ରସିଦ୍ଧି ଏହି ନିର୍ବାଚନ ମଣ୍ଡଳୀର। ବିଶ୍ୱାସ ରହିଛି ଅନୁଗୁଳର ରାଜା ଯୁଦ୍ଧକ୍ଷେତ୍ରକୁ ଯିବା ପୂର୍ବରୁ ମାଙ୍କର ଶରଣାପନ୍ନ ହେଉଥିଲେ ଏବଂ ଯୁଦ୍ଧ ବିଜୟୀ ହେଉଥିଲେ, ସେଥିପାଇଁ ଏଠି ମଧ୍ୟ ଭକ୍ତଙ୍କର ବେଶ ଗହଳି ହୁଏ। ମନ୍ଦାରଗିରି ପର୍ବତରେ ରହିଛି ବିଷ୍ଣୁଙ୍କର ଅନନ୍ତ ଶୟନ ମନ୍ଦିର, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଔଷଧ ବୃକ୍ଷରେ ଭରା ଏହି ପର୍ବତକୁ ଅନେକ ପର୍ଯ୍ୟଟକ ଟ୍ରାକିଂ ପାଇଁ ମଧ୍ୟ ଆସନ୍ତି। ମା ଏଠିକି ଆସିବା, ରାଜା ଧନୁର୍ଜୟ ସିଂ ପୁରୀ ମଲ୍ଲ ସହିତ ଯୁଦ୍ଧ କରି ମାଙ୍କୁ ଏଠିକି ଧରି ଆସିଥିଲେ। ଆସିବା ବାଟରେ ମା ଇତୁମୁଣି ଏହି ପୁଣ୍ୟପୀଠରେ ରହିଗଲେ। ଏଇଠୁ ରାଜବାଟିକି ନେବା ପାଇଁ ମାଙ୍କର ଆଦେଶ ମାଗିଲେ। ସେ କହିଲେ ଯେ ମୁଁ ବର୍ଷକୁ ଏଇଠୁ 2 ଥର ପତିତ ଉଦ୍ଧାର ପାଇଁ ପୁରୁଣାଗଡ଼ ମାଟିକୁ ଯିବି, ଏଣୁ ମା ଏଠି ରହିଗଲେ, ବର୍ଷକୁ 2 ଥର ସେ ଯାଆନ୍ତି। ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ହେଉଛନ୍ତି ମା କଳାପାଟ। ଯାହା ବି ହେଉ, ଏଠି ମା ବୁଢ଼ୀ ଠାକୁରାଣୀ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ, କିନ୍ତୁ ଇଷ୍ଟଦେବୀ ହେଉଛନ୍ତି ମା କଳାପାଟ। ମା କଳାପାଟ ହେଉଛନ୍ତି ଅନୁଗୁଳର ଇଷ୍ଟଦେବୀ। ତେଣୁ ଆପଣ ଦେଖିବେ ଏ ତୁମୁଣିରେ ମୂଳପୀଠ ଥିଲେ ମଧ୍ୟ ବିଭିନ୍ନ ଦୂରଦୂରାନ୍ତର ଅନୁଗୁଳ ଜିଲ୍ଲାର ବିଭିନ୍ନ ଗ୍ରାମରେ ମଧ୍ୟ ମା କଳାପାଟଙ୍କର ମନ୍ଦିର ଅଛି, ପୀଠ ଅଛି। ତେଣୁ ଅନୁଗୁଳ ଇତିହାସ ସହିତ ମା କଳାପାଟଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଖାଲି ସଂସ୍କୃତି ନୁହେଁ, ସାହିତ୍ୟ କ୍ଷେତ୍ରରେ ବି ପରିଚିତ ଅନୁଗୁଳ। ବଣମୂଲକର ମୁହି ବାଘ, ସିଂହ ବଂଶଧର, ସର୍କସେ ଯାଇ ବସ ହେଲି ନାହିଁ, ହୋଇପାରିଲି କି ଅନ୍ଧଚର, ସ୍ୱଦେଶ ପ୍ରୀତି ଓ ସୌନ୍ଦର୍ଯ୍ୟର ଅନୁଭୂତି ଉଭୟକୁ କଲମ ମୁନରେ ସ୍ଥାନ ଦେଇ ଏକକ କବି ଭାବେ ପରିଚିତି ପାଇଥିବା ରାଧାନାଥ ଗଡ଼ନାୟକଙ୍କ ମାଟି ବି ହେଉଛି ଅନୁଗୁଳ। ସେହିପରି ରାଜା ସୋମନାଥ ସିଂଙ୍କ ପାଇଁ ବି ପ୍ରସିଦ୍ଧ ଅନୁଗୁଳ। ଅନୁଗୁଳ ଗଡ଼ଜାତର ଶେଷ ରାଜା କଦମ୍ବବଂଶୀ ସୋମନାଥ ସିଂ ଜଗଦେବଙ୍କ ବୀରତ୍ୱକୁ ବି ଧାରଣ କରିଛି ଅନୁଗୁଳ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନାଲ୍କୋ ଓଡ଼ିଶାର ଶିଳ୍ପ ଜଗତର ଇତିହାସରେ ଏକ ଯୁଗାନ୍ତକାରୀ ନାଁ। ନାଲ୍କୋ କେବଳ ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ନିଜସ୍ୱ ଅଭିବୃଦ୍ଧି ଘଟାଇ ନଥିଲା, ବରଂ ଦେଶରେ ଉତ୍କୃଷ୍ଟ ମାନର ବିଶ୍ୱସ୍ତରୀୟ ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦେଶକୁ ଉନ୍ନତ ଜ୍ଞାନକୌଶଳ ପ୍ରଦାନ କରିଥିଲା ନାଲ୍କୋ। ସେହିପରି ଶିଳ୍ପ ସମୃଦ୍ଧ ଅନୁଗୁଳରେ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବା CPP ଏବଂ ସ୍ମେଲ୍ଟର ପ୍ଲାଣ୍ଟ ମଧ୍ୟ ରହିଛି।
ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।